ଆପଣଙ୍କୁ ଯଦି ପୁରା PDF ଦରକାର ଥିବ ତ ଆପଣ ଏ ଅପସନ୍ରେ କ୍ଲିକ୍ କରିବେ। ଏ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ପାଇଯିବେ କି କେଉଁ ଡେଟ୍ସରେ କ'ଣ ଅଛି ସେ ଜିନିଷ ପୁରା ଡିଟେଲ୍ସରେ। ତାହେଲେ ବି ଆପଣ ଯଦି ବି PDF ଡାଉନଲୋଡ଼୍ ନ କରିକି ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ ଆଉ ଗୋଟେ ଅଛି କି ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କର ଅଛି ତ ଦେଖିନେବା ଆମେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି। ଆପଣଙ୍କର ଦେଖନ୍ତୁ ଏଠି 26/5/2026 11 AM ରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ମାନେ ଆପଣମାନେ ଅନଲାଇନ୍ କରିବା ଷ୍ଟାର୍ଟ କରିପାରିବେ। ଓକେ, 26/5 ମାନେ ଏ ମାସର 26 ତାରିଖରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି ଦେଖନ୍ତୁ 30/6/2026 ଆପଣଙ୍କର ଲାଷ୍ଟ ଡେଟ୍ ଅଛି 30/6/2026। ତ 26/5ରୁ ଷ୍ଟାର୍ଟ ହେବ ଆଉ 30/6/2026 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଚାଲିବ। ଆଉ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁଟାକି ଫାଷ୍ଟ ସିଲେକ୍ସନ୍ କେବେ ଆସିବ ଆପଣଙ୍କର 8/7/2026ରେ ଆସିବ, ମାନେ ଜୁଲାଇ ମାସରେ ଆପଣଙ୍କର 8 ତାରିଖରେ ଆସିବ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ। ଓକେ, ତାପରେ ଦେଖନ୍ତୁ ଏଠି 9/7ରୁ 15/7 ଆପଣଙ୍କର ଫାଷ୍ଟ ସିଲେକ୍ସନ୍ର ଏଡ଼ମିସନ୍ ହେବ ଆପଣଙ୍କର। ଓକେ, ତାପରେ ଦେଖନ୍ତୁ ଆଉ ଗୋଟେ ଅଛି 9/7/2026 ଟୁ 15/7/2026 ଏଡ଼ମିସନ୍। ଓକେ, ଯେଉଁଟା ଡେଟ୍ ଯଦି କିଛି ଏରର୍ ଥିବ କି କରେକ୍ସନ୍ ଥିବ ତ ଆପଣ ସେଇଟା କରିପାରିବେ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ। ଯଦି ଆପଣ PDFକୁ ଯଦି ଯିବେ, ଏଇଟା ହେଲା ଆପଣଙ୍କର PDF। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଓକେ, ଦେଖନ୍ତୁ ଏଇଟା ଆଜି ହିଁ ଆପଣମାନଙ୍କର PDFଟା ଆସିଛି। ଦେଖନ୍ତୁ 22/5/2026